ଇଏ ପୁରା ଭାଇ ଗୋଟେ ଟଙ୍କାଏ ଟଙ୍କା ପାଇଁ ସଂଘର୍ଷ ଚାଲିଛି। ଯେଉଁ କୁନି ଝିଅ ପାଇଁ ସଂଘର୍ଷ ଚାଲିଛି, ସେଇ କୁନି ଝିଅ ସେ ଘରେ ଡାଇଲିସିସ୍ ଚାଲିଛି 12 ଘଣ୍ଟା ପର ଡେ। ତାର 2ଟା କିଡ଼ନୀ ଡ୍ୟାମେଜ୍। ସରକାରର ସହାୟତା କିଛି ନାହିଁ। ଆମେ ପରିଶ୍ରମ କଲେ ସେ ପିଲା ପିଛାରେ 7-8 ହଜାର ଟଙ୍କା ଖର୍ଚ୍ଚ କରିବୁ ପର ଡେ। ଥରେ ଯିଏ ସମ୍ ହସ୍ପିଟାଲ ଆସିବ, ହୋଟେଲ ଖୁସିରେ ଖାଇବ, ସେ ଯିବା ଯାଏଁ ସେଇ Welcome back to another video। ତ ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚିଯାଇଛେ ସମ୍ ହସ୍ପିଟାଲର ଯେଉଁ ପାର୍କିଂ, ପାର୍କିଂର ଫ୍ରଣ୍ଟରେ ଅଛି ହୋଟେଲ ଖୁସି। ପାର୍କିଂର ଫ୍ରଣ୍ଟରେ ତ ଅଛି ଆଉ ହୋଟେଲ ଖୁସି। ତ ସେଠିକି ଯିବା, କେମିତି କ'ଣ ଅଛି ଟେଷ୍ଟ ଦେଖିବା, ଆଉ ପ୍ରାଇସ୍ ହିସାବରେ କ୍ୱାଲିଟି ଆଉ କ୍ୱାଣ୍ଟିଟି କେମିତି କ'ଣ ଅଛି ଦେଖିବା। ତ ଚାଲନ୍ତୁ ଦେଖିବା କେମିତି କ'ଣ ଟେଷ୍ଟ ଅଛି, ଆଉ ଯିବା ଟେଷ୍ଟ କରିବା କେମିତି କ'ଣ ଅଛି। ଆଉ ଭାଇନା, କେତେଟାରୁ କ'ଣ ଦୋକାନ ଖୋଲା ରହୁଛି? ଦୋକାନ 11ଟାରୁ ଅନ, ରାତି 12ଟା ଯାଏଁ ଅନ। ପ୍ରାଇସ୍ ସବୁ କେତେ କ'ଣ ରହୁଛି? ଆଇଟମ୍ ସାଧା ମିଲ୍ଟା ଆମର ଷ୍ଟାର୍ଟିଂ 40 ଟଙ୍କା। ସାଧା ମିଲ୍ 40। ଆଉ ମଟନ୍, ଚିକେନ୍? ମଟନ୍ ମିଲ୍ 100, ଚିକେନ୍ ମିଲ୍ 80 ରଖିଛୁ, ଡବଲ ଅଣ୍ଡା ମିଲ୍ 60, ମାଛ ମିଲ୍ 60। ଆଉ ମଟନ୍ 100ରେ କେତେ କ'ଣ ପିସ୍ ରହୁଛି? ରାଇସ୍ ରହୁଛି, ଆଳୁ ଭର୍ତ୍ତା ରହୁଛି, ଚିପ୍ସ, ଫିଙ୍ଗର ଚିପ୍ସ କି କଲରା ଚିପ୍ସ ଯାହା ଗୋଟେ ରହୁଛି, ପାମ୍ପଡ଼ ରହୁଛି, ମଟନ୍ 3 ପିସ୍, ଆଳୁ 2 ପିସ୍ ରହୁଛି। ମଟନ୍ ସେକେଣ୍ଡ 3 ଟାଇମ୍ ପିସ୍। ମାଗିଲେ ରାଇସ୍ ରହୁଛି, ଆଳୁ ଝୋଳ ରହୁଛି। ଆଉ ଇଏ ସାଧାରେ କ'ଣ କ'ଣ ରହୁଛି? ସାଧା ମିଲ୍ 40 ଟଙ୍କା। ରାଇସ୍ ରହୁଛି, ଡାଲି ରହୁଛି, ସାଧା ମିକ୍ସ ଗୋଟେ ରହୁଛି, ଆଉ ଆଳୁ ବାଇଗଣ ଭର୍ତ୍ତା ରହୁଛି, ଖଟା ରହୁଛି। ଆଉ ଆମର ଲୋକେସନଟା କହିଦେଉନାହାନ୍ତି। ସମ୍ ହସ୍ପିଟାଲ ସାମ୍ନାରେ ଦେଖିବେ କାର୍ ପାର୍କିଂ। ଏପଟୁ ଷ୍ଟୁଡ଼ିଓ ଛକ ପଟୁ ଆସିଲେ କାର୍ ପାର୍କିଂ ସମର ତା ଫ୍ରଣ୍ଟରେ ଲେଖା ହେଇଛି ହୋଟେଲ ଖୁସି। କଳିଙ୍ଗନଗର ପଟୁ ଆସିଲେ ବ୍ଲଡ୍ ବ୍ୟାଙ୍କ କ୍ରସ୍ କଲା ପରେ ବାଁ ପଟେ ଦେଖିବେ ଲେଫ୍ଟ ସାଇଡ଼୍ରେ ହୋଟେଲ ଖୁସି। କେମିତି କ'ଣ ଭାଇ ଭାବିଲେ ଏତେ କମ୍ ପ୍ରାଇସ୍ ଦେବେ ବୋଲି? ଇଏ ପୁରା ଭାଇ ଗୋଟେ ଟଙ୍କାଏ ଟଙ୍କା ପାଇଁ ସଂଘର୍ଷ ଚାଲିଛି। ଯେଉଁ କୁନି ଝିଅ ପାଇଁ ସଂଘର୍ଷ ଚାଲିଛି, ସେଇ କୁନି ଝିଅ ସେ ଘରେ ଡାଇଲିସିସ୍ ଚାଲିଛି 12 ଘଣ୍ଟା ପର ଡେ। ତାର 2ଟା କିଡ଼ନୀ ଡ୍ୟାମେଜ୍। ସରକାରର ସହାୟତା କିଛି ନାହିଁ। ଆମେ ପରିଶ୍ରମ କଲେ ସେ ପିଲା ପିଛାରେ 7-8 ହଜାର ଟଙ୍କା ଖର୍ଚ୍ଚ କରିବୁ ପର ଡେ। ସେଥିପାଇଁ ଆମେ ଷ୍ଟାଫ୍ ରଖୁନୁ। ଆମେ ସ୍ୱାମୀ ସ୍ତ୍ରୀ ଆଉ ମୋର ଗୋଟେ ଶାଳୀ ରହୁଛି, ଆଉ ଗୋଟେ ବୁଢ଼ା ମଉସାଟେ ଧୁଆ ମଜା କରିବାକୁ ରହୁଛି। ଆମେ ଚାରୋଟି ମେମ୍ବରରେ ସଂଘର୍ଷ ସେ ପିଲା ପାଇଁ ଚଲେଇଛୁ। କମ୍ ପ୍ରାଇସ୍ରେ ସେଥିପାଇଁ ଇଏ କରୁଛନ୍ତି ଆଉ। ଟଙ୍କାଏ ପୁରା ଗୋଟେ ମିଲ୍ ବିକିଲେ ଟଙ୍କାଟେ ରହିଲେ ଆମ ପାଇଁ ମୂଲ୍ୟବାନ। ହଁ, ସେ କମ୍ ପ୍ରାଇସ୍ ତ ସେଇ ଯୋଗୁଁ। ଆମର ବି ବେଶୀ ଆଇଟମ୍ ନାହିଁ। ରୁଟି ତଡ଼କା 50 ଟଙ୍କା ରହୁଛି, ଗୋଟେ 4 ପିସ୍ ରୁଟି, ସାଦା ତଡ଼କା ଗୋଟେ ରହୁଛି 50 ଟଙ୍କା, ରୁଟି ଚଣା ମସଲା ବି 50 ଟଙ୍କା। ସେମିତି ପ୍ରାଇସ୍ ନାହିଁ। ଆମ ଦୋକାନର ରେଗୁଲାର କଷ୍ଟମର ଏଇ ଭାଇମାନେ ତଳେ ବସିଛନ୍ତି, ଖାଉଛନ୍ତି। ସେ ଦୋକାନର ମଟନ୍ ମିଲ୍ କଷ୍ଟମର ଥିଲେ। ଥରେ ଯିଏ ସମ୍ ହସ୍ପିଟାଲ ଆସିବ, ହୋଟେଲ ଖୁସିରେ ଖାଇବ, ସେ ଯିବା ଯାଏଁ ସେଇ ହୋଟେଲ ଖୁସିରେ ଖାଉଥିବ। ପ୍ରାଇସ୍ କମ୍ ପ୍ରାଇସ୍, ରହୁଛି। ଖାଇବା ବି ଟେଷ୍ଟି। ସେମିତି ନାହିଁ ଖାଲି ଆମେ କମ୍ ପ୍ରାଇସ୍ ରଖିଦେବା, ଖାଇବା ଯେମିତି ନାହିଁ ସେମିତି ଦେଇଦେବା, ଲୋକ ଖାଇଦେବେ। ସେଇଟା କ'ଣଟା କହିଲ? ଛତୁଟା। ଛତୁ ପ୍ଲେଟ୍ଟା କେତେ ରହୁଛି? ଇଏ ତମେ ବାଢ଼ି ଦେବ। ଚିକେନଟା କରିଛି, ତମେ ଏଇଟା ବାଢ଼ିକି କହିବ ମଟନରେ କ'ଣ କ'ଣ ଆଇଟମ୍। କେତେ କହିଦେଲେ? ଧରିଛି, ଧରିଛି। ଝୋଳ ଆଳୁ ସେକେଣ୍ଡ ଟାଇମ୍ କ'ଣ ଝୋଳ ଆଳୁ? ହଁ, ନାଇଁ, ସେକେଣ୍ଡ ଟାଇମ୍ ଝୋଳ ଆଳୁ ଆସୁଛି। ମଟନ୍ 3-4 ପିସ୍ ରହୁଛି ଆଉ। ମଟନରେ ଛୋଟ ପିସ୍ ହେଲେ 3-4 ପିସ୍ ରହୁଛି, ବଡ଼ ପିସ୍ ହେଲେ 3 ପିସ୍ ରହୁଛି। ତ ହେ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଆମର ସାଧା ମିଲ୍ଟା ଆସିଯାଇଛି। ତ ସାଧା ମିଲ୍ଟାର ପ୍ରାଇସ୍ ଅଛି 60 ଟଙ୍କା। ତ 60 ଟଙ୍କାରେ ଦେଖନ୍ତୁ, ଆମର ଏଇଟା ଭାତ, ଡାଲି, ଆଉ ଏଇଟା ଅଛି ମିକ୍ସ ତରକାରୀ, ଆଉ ଏଇଟା ଅଛି, ତ ଦେଖିପାରୁଥିବେ ଝୁଡ଼ୁଙ୍ଗ ଆଳୁ ଫାଳୁ ପଡ଼ିକି ଗୋଟେ ଭଜା ହେଇଛି, ଆଉ ଏଇଟା ଅଛି ଆଳୁ ଭର୍ତ୍ତାଟା, ଆଉ ଏଇଟା ଆଚାରଟା ଅଛି। ଆଉ ୟା ସାଙ୍ଗେ ଗୋଟେ ଏକ୍ସଟ୍ରା ଏଇଟା ଅଛି। ୟାର ପ୍ରାଇସ୍ ଅଛି 60 ଟଙ୍କା। 60 ନା 40 ଟଙ୍କା? 40। ତ ୟା ସାଙ୍ଗେ ଆଉ ଗୋଟେ ଏକ୍ସଟ୍ରା ଦେଖିପାରୁଥିବେ ଆଣିଛୁ ଗୋଟେ ଛତୁ ପ୍ଲେଟ୍ଟେ। ତ ୟାର ପ୍ରାଇସ୍ ଅଛି 40 ଟଙ୍କା। ତ ଦେଖିବା କେମିତି କ'ଣ ଟେଷ୍ଟ ଅଛି ଖାଇବାର। ତ ସାଧା ମିଲ୍ରେ ଆମର ଭାତର ବେଶୀ ଟାଣ ନାହିଁ, ଭାତ ବି ଠିକ୍ଠାକ୍ ଅଛି। ଆଉ ଆମର ସାଧାଟା ଆଉ ଭଜାଟା, ସାଧା ତରକାରୀ ଆଉ ଭଜାଟା ବି ଟେଷ୍ଟ ଠିକ୍ଠାକ୍ ଅଛି, ଭଲ ଅଛି, ଟେଷ୍ଟ ଅଛି। ଆଉ ଦେଖିବା ଛତୁଟା ଟ୍ରାଏ କରିବା, କେମିତି କ'ଣ ଟେଷ୍ଟ ଅଛି। ଛୋଟ ବି ନାହିଁ। ଆଉ ଏଇଟା ତ ଦେଖିପାରୁଥିବେ ଆମର ଏଇଟା ବଟନ୍ ଛତୁଟା ବୋଧେ। ହଁ, ବଟନ୍ ଛତୁଟା। ଛତୁର ଟେଷ୍ଟ ବି ଭଲ ଅଛି। ଆଉ ଗ୍ରେଭିଟା ୟାର ବି ଦେଖିପାରୁଥିବେ ଟିକେ ବହଳିଆ ଅଛି ଗ୍ରେଭିଟା। ତ ଆଉ ଛତୁର ସାଇଜ୍ ବି ଦେଖନ୍ତୁ, ଛତୁ ସାଇଜ୍ ବି ଠିକ୍ଠାକ୍ ଅଛି, ମାନେ ବଡ଼ ପିସ୍ ଅଛି ଛତୁ। 100 ଟଙ୍କାରେ ମୋ ମତରେ ତ ବହୁତ ବଢ଼ିଆ ଅଛି ଖାଇବା। ଆଉ ଯଦି ମୁଁ ରେଟିଂ ଦେବାକୁ ଚାହିଁବି ତ 10ରୁ 8 ରେଟିଂ ଦେବି। ଆଉ ଏମାନେ ଆଣିଛନ୍ତି ଗୋଟେ ଚିକେନ୍ ମିଲ୍ ଆଉ ଏପଟେ ଗୋଟେ ମଟନ୍ ମିଲ୍ ଆସିଛି। ତ ଦେଖିବା, ତାଙ୍କର ରିଭ୍ୟୁ ନେବା, କେମିତି କ'ଣ ଖାଇଲେ, କ'ଣ ଟେଷ୍ଟ ଅଛି ଆଉ ସାଇଜ୍ କେମିତି କ'ଣ ଅଛି ବି ତ ଭିଡ଼ିଓରେ ଆପଣ ଦେଖିବେ। ଆସିକି ପହଞ୍ଚି ଯାଇଛି। ତ ହେଉଛି ଆଉ ମୁଁ ଡାଲି ନ ଆଣିକି ଗ୍ରେଭିଟା ଆଣିଛି। ଆଉ ଏଠି ହେଉଛି ଆଳୁ ଭର୍ତ୍ତା, ଏଇଟା ହେଉଛି ଭାଜିଟା, ପାମ୍ପଡ଼। ଟୋଟାଲି ଗୋଟେ, ଯୋଡ଼େ, ତିନିଟା, ଚାରି ପିସ୍। ଆଉ ମଟନଟା ଭଲରେ ସିଝିଯିବି। ଝୋଳ ଟିକେ। ପ୍ରାଇସ୍ ହିସାବରେ ପୁରା ଭଲ ଅଛି। ଗ୍ରେଭିଟା ଟିକେ ବହଳିଆ ଅଛି। ମଟନ୍ ବି 5 ପିସ୍ ଦେଉଛି, ବହୁତ ଭଲ ଅଛି। ଆଉ ମୁଁ ଯଦି ରେଟିଂ ଦେବାକୁ ଚାହିଁବି, 10ରୁ 8.5 ଦେବି ମଟନ୍ରେ। ମୁଁ ଆଣିଛି ଚିକେନ୍ ମିଲ୍। ଚିକେନ୍ ମିଲ୍ ସାଙ୍ଗମାନେ ରହିଯାଉଛି, ଦେଖନ୍ତୁ, ବଡ଼ ବଡ଼ ପିସ୍ ତିନିଟା, ତିନି ପିସ୍ ଚିକେନ୍ ରହୁଛି। ଆଉ ଗୋଟେ ଘାଣ୍ଟ ରହୁଛି, ଚିଙ୍ଗୁଡ଼ି ଏରିଆ ପଡ଼ିଛି ତା ଭିତରେ, ସେ ମାଛ ଚିଙ୍ଗୁଡ଼ି ଘାଣ୍ଟ। ଆଉ ଗୋଟେ ଭଜା ରହୁଛି, ଡାଲି ଭର୍ତ୍ତା ରହୁଛି, ଡାଲି ଆମର ଡାଲି। ସରି, ଆଳୁ ଭର୍ତ୍ତା ରହୁଛି, ଭଜା ରହୁଛି, ଡାଲି ରହୁଛି, ପାମ୍ପଡ଼ ରହୁଛି। ତ ସାଇଜ୍ ଅଛି, ବଡ଼ ପିସ୍ ଅଛି। ଟେଷ୍ଟ କହିବାକୁ ଗଲେ ବହୁତ ହି ବଢ଼ିଆ ଅଛି। ଚିକେନ୍ ମିଲ୍ର ପ୍ରାଇସ୍ ରହୁଛି 80 ଟଙ୍କା। 80 ଟଙ୍କା ହିସାବରେ ବହୁତ ହି ବଢ଼ିଆ ଅଛି। ଆଉ ରେଟିଂ ଉପରେ କହିବାକୁ ଗଲେ 10ରୁ 8.5। ତ ବର୍ତ୍ତମାନ ଯାଉଛୁ ଆମେ, ପ୍ଲେଟ୍ଟା ସାରିବୁ। ତ ଦେଖା ହେବା ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲୋକେସନ୍ଟା ମିଳିଯିବ। ଏଇଟା ସମ୍ ହସ୍ପିଟାଲର ଫ୍ରଣ୍ଟରେ ଅଛି ଏଇ ହୋଟେଲଟା, ଯାହାର ନାଁ ଅଛି ହୋଟେଲ ଖୁସି। ତ ଆସନ୍ତୁ। ଆଉ ୟା ପଛରେ ଯେଉଁ ଷ୍ଟ୍ରଗଲ୍ ଷ୍ଟୋରିଟା ଅଛି ଭାଇଙ୍କର, ତ ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଦେଖିଦେବେ। ତ ଆସନ୍ତୁ, ଭିଜିଟ୍ କରନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ thank you.